କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ପବିତ୍ର ଜନ୍ମାଷ୍ଟମୀ ଓ ବ୍ରହ୍ମଲୀନ ବେଦାନ୍ତ କିଶୋରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 12ତମ ଶ୍ରାଦ୍ଧ ବାର୍ଷିକୀ ନିରାମ୍ବଡ଼ ଭାବେ କୋଭିଡ୍ ନିୟମକୁ ମାନି ସାମାଜିକ ଦୂରତାକୁ ମାନି ମାସ୍କ ପିନ୍ଧି କେବଳ ବିଧିପୂର୍ବକ ପାଳିତ ହେଉଛି। କୋଭିଡ୍ ପାଇଁ ଆଶ୍ରମରେ ନାହାନ୍ତି ଅନ୍ତେବାସୀ, ନାହାନ୍ତି ଅଭିଭାବକ, ସାଧୁସନ୍ଥ ଶୁଭେଚ୍ଛାଙ୍କ ସମାଗମ ହୋଇନାହିଁ। ଶୁଭୁନି ଭଜନ କୀର୍ତ୍ତନ କିମ୍ବା ଶୁଭୁନି ଅନ୍ତେବାସୀଙ୍କ କୋଳାହଳ। ଖାଁ ଖାଁ ଲାଗୁଛି ଆଶ୍ରମ, ଖାଁ ଖାଁ ଲାଗୁଛି ଆଶ୍ରମ ପରିସର। କଟକଣା ମଧ୍ୟରେ ସୀମିତ ସଂଖ୍ୟକ କର୍ମଚାରୀ ଓ ଆଶ୍ରମ ପରିଚାଳକମାନଙ୍କୁ ନେଇ କଳସ ଯାତ୍ରା, ଗୀତାଯଜ୍ଞ, ଘୃତଯଜ୍ଞ ଓ ସ୍ମୃତିଚାରଣ ଓ ସନ୍ଧ୍ୟାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ହୋଇଥିବା କହିଛନ୍ତି ଆଶ୍ରମର ସାମ୍ବାଦିକ ଆଶ୍ରମର ସମ୍ପାଦିକା ସନ୍ଧ୍ୟାରାଣୀ ପାଣିଗ୍ରାହୀ। ସୂଚନାଯୋଗ୍ୟ ଯେ ଗତ 2008 ଅଗଷ୍ଟ ମାସ ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆଶ୍ରମ ପରିସରରେ ଅନ୍ତେବାସୀ ଓ ନିଜ ସହଯୋଗୀ ଓ ଗ୍ରାମବାସୀଙ୍କ ସହିତ ଜନ୍ମାଷ୍ଟମୀ ପାଳନ କରୁଥିବା ବେଳେ ଦୁର୍ବୃତ୍ତମାନେ ଆଶ୍ରମ ପରିସରରେ ପଶି ବେଦାନ୍ତ କିଶୋରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 4 ସହଯୋଗୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଘଟଣା ପରେ ସାରା ରାଜ୍ୟରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇ ବହୁ ଧନ ଜୀବନ ହାନି ହୋଇଥିଲା ଓ କନ୍ଧମାଳ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା। ବ୍ରହ୍ମଲୀନ ସ୍ୱାମୀଜୀଙ୍କ ଦେହାନ୍ତ ପରେ ପ୍ରତ୍ୟେକ ବର୍ଷ ତାଙ୍କ ସ୍ମୃତିକୁ ମନେ ପକାଇ ସ୍ମୃତି ସଭା ଓ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ସହ ବଳିଦାନ ଦିବସ ଭାବେ ପାଳନ ହୋଇଆସୁଛି। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା କାରଣରୁ ଜନ୍ମାଷ୍ଟମୀ ଫିକା ପଡ଼ିଥିବାରୁ ଗ୍ରାମବାସୀ ଦୁଃଖରେ ରହିଛନ୍ତି ଓ ଆସନ୍ତା ବର୍ଷ ପୂର୍ବ ପାଳନ ପାଇଁ ଆଶା ବାନ୍ଧିଛନ୍ତି। ସ୍ୱାମୀଜୀଙ୍କ ସ୍ମୃତିଚାରଣ ବେଳେ ସ୍ୱାମୀଜୀଙ୍କୁ ମନେ ପକାଉଛନ୍ତି। ସ୍ୱାମୀଜୀ ଆଦିବାସୀ ଅଧ୍ୟୁଷିତ କନ୍ଧମାଳରେ ବନବାସୀଙ୍କ କୃଷି କାର୍ଯ୍ୟ ଗୋପାଳନ ସହ ମହିଳା ଶିକ୍ଷାକୁ ପ୍ରାଧାନ୍ୟ ଦେଇ ସୁଗୃହିଣୀ ଗଠନ ପାଇଁ ସଂସ୍କୃତ କନ୍ୟାଶ୍ରମ ପ୍ରତିଷ୍ଠା କରିଥିଲେ ଓ କନ୍ଧମାଳରେ ହେଉଥିବା ଧର୍ମାନ୍ତିକରଣ ଓ ଗୋ ହତ୍ୟାକୁ ତୀବ୍ର ବିରୋଧ କରୁଥିଲେ। ସ୍ୱାମୀଜୀଙ୍କ ହତ୍ୟାକାଣ୍ଡକୁ 12 ବିତି ଯାଇଥିଲେ ମଧ୍ୟ ଏ ଯାଏଁ ପୋଲିସ ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିପାରିନି। ଫଳରେ ବିଶ୍ୱ ହିନ୍ଦୁ ପରିଷଦ ଓ ବନବାସୀ କଲ୍ୟାଣ ଆଶ୍ରମ ଓ ବିଭିନ୍ନ ହିନ୍ଦୁ ସଂଗଠନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଶୀଘ୍ର ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ରାଇକିଆରୁ ଜଗଦେଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।